ଧାନ ନ ଉଠିବା ଯାଏ ଉଠିବୁ ନାହିଁ, ଏ ଦାବି ଚାଷୀଙ୍କର, ନିଜର ହକ୍ ପାଇଁ, ନିଜର ଫସଲ ପାଇଁ, ପେଟ ପାଟଣା ପାଇଁ। ବରଗଡ଼ରେ ଷଷ୍ଠ ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ, ପଦ୍ମପୁର ଓ ଅମ୍ବାଭନାରେ ଲାଗି ରହିଛି ଅଭାବୀ ଧାନ ବିକ୍ରି। ପଦ୍ମପୁର ଆର୍ଏମ୍ସି ଅନ୍ତର୍ଗତ ବିଭିନ୍ନ ମଣ୍ଡିରେ ପଡ଼ିଛି 7 ଲକ୍ଷରୁ ଅଧିକ ବସ୍ତା ଧାନ। 4,500ରୁ ଅଧିକ ଚାଷୀଙ୍କ ଟୋକନର ସମସ୍ୟା ସୀମା ବି ଟପିଗଲାଣି। ସେହିପରି ଅମ୍ବାଭନା ବ୍ଲକର 500ରୁ ଅଧିକ ଚାଷୀଙ୍କ ଟୋକନ ସମୟ ସୀମା ଟପି ଯାଇଥିବାରୁ ମଣ୍ଡିରେ ପଡ଼ି ରହିଛି ପ୍ରାୟ 40,000 ବସ୍ତା ଧାନ। ଆକ୍ଚୁଆଲି ସେମାନେ ଆଜି ଆସି ଧାନ ସବୁ ଏଠି ରଖିଛନ୍ତି ଟ୍ରାକ୍ଟରରେ ଏବଂ ପିକଅପ୍ ଭ୍ୟାନ୍ରେ ଆଣିକି ରଖିଛନ୍ତି। ଆଉ ଚାଷୀମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଲେଫ୍ଟ ଟୋକନ୍ ସବୁ ଅଛି ସେଇଟା ରିଭାଇଭାଲ୍ ହେଉ, ଆଉ ଯେତିକି ଟୋକନ୍ ଅଛି, ଟୋକନ୍ ଏଗେନ୍ଷ୍ଟ ଯେତିକି ଧାନ ଅଛି ସବୁ ତାକୁ ଉଠାଯାଉ। ଆଉ ଏହାକୁ ଆମେ ସରକାରଙ୍କୁ ଜଣାଇଦେବୁ, କଲେକ୍ଟରଙ୍କୁ ମଧ୍ୟ ଆମେ ଜଣାଇ ସାରିଛୁ ଅଲରେଡ଼ି। ଆଉ ସରକାର ଯାହା ନିଷ୍ପତ୍ତି ନେବେ ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ ପୁଣି ନାହିଁ, ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଆମର ପାଖକେ ନେ ଆସି ନାହିଁ। ଆନ୍ଦୋଳନ ତ ଆଗକୁ ଜାରି ରହିବ, ଆମେ ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ହାସଲ ନା ହେବା। ରାଜ୍ୟପଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଆନ୍ଦୋଳନ ଯୋଗୁଁ ପଦ୍ମପୁର ଓ ଅମ୍ବାଭନା ଉପଜିଲ୍ଲାପାଳଙ୍କ ଅଫିସ ପୁରା ଅଚଳ। ନା ସରକାର ଶୁଣୁଛନ୍ତି, ନା ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁଛି। 100 ପାକେଟ ଧାନ ପଡ଼ିଛି ଆଜ୍ଞା, ଟୋକନ ଉଡ଼ିଗଲା, ଉଡ଼ିଗଲା ବେଲେ ଆଜି ଆସ୍ବା, କାଲି ଆସ୍ବା, ପରଦିନେ ଆସ୍ବା, ଏନ୍ତା ବୋଇଲେ ଏତ୍କି ଯେନ୍କେ ଯେତ୍କି ଆମର ସରକାରୀ ଅଫିସର ପାତିମାନଙ୍କେ ସବ୍କେ ଯୋଗାଯୋଗ କଲୁ, କୁହାବୁଲା କଲୁ, ବରଗଡ଼ ଗର୍ଭି ଗଲୁ, ଏଁ ଦେଢ଼ ମାସ ଦୁଇ ମାସ ହେଲାନ ସେ ଧାନ ପଡ଼ିଛେ ସେ ମଣ୍ଡିରେ। ସେ ଧାନ ତ ଅଧା ଗାଏ ଖାଉଛନ୍, ଅଧା ମୂଷା ଖାଉଛନ୍। ସେ ହିସାବେ ସରକାର ଯେନ୍ ସିଷ୍ଟମଟା କରିଛି ଧାନ ଘିନ୍ବାର୍ ଲାଗି, ତାର୍ ଭିତରେ ଏତେ ଧୁନ୍ଦଲାବାଜି ଅଛି ଆମେ କିଛି ଜାଣିନି ପାର୍ବାର। ସରକାର ତ ଧାନ ମଣ୍ଡିରେ ପକେଇଦେଲେ କିଣିବାର କଥା, ତାପରେ ଟୋକନ ନାହିଁ, ଟୋକନ ଆସିଲା, ଟୋକନ ଲ୍ୟାପ୍ସ ହେଲା, ତାପରେ ଧାନ ପଡ଼ି ରହିଲା। ଏଇଟା ସବୁ ସରକାରର ଗୋଟେ ଦୋଷ ରହୁଛି, ସବୁ ତ୍ରୁଟି ଖାଲି ଚାଷୀମାନଙ୍କୁ ତଳି ତଳାନ୍ତ କରୁଛନ୍, ଅନ୍ୟ କଥା କିଛି ନୁହେଁ। ସେପଟେ ଦେଖନ୍ତୁ ଗଞ୍ଜାମର ଦୃଶ୍ୟ। ବଡ଼ ମାଧପୁରରେ ରାସ୍ତାରୋକ କରିଥିଲେ ଚାଷୀ, ରାସ୍ତାରେ ଧାନ ରଖି ଆନ୍ଦୋଳନ କରିଥିଲେ ଅନ୍ନଦାତା, ରାସ୍ତାରେ ଧାନ ରଖି ବିରୋଧ କାରଣରୁ ଛତ୍ରପୁରରୁ ତାରା ତାରିଣୀ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ବରଗଡ଼ ଅମ୍ବାଭନାରୁ ମନୀଷ ଶର୍ମା ଓ ବ୍ରହ୍ମପୁରରୁ ପିତାମ ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।